ଜୟ ଜଗନ୍ନାଥ। ନମସ୍କାର, ମୁଁ ରାଧା ସାର୍ ଆପଣମାନଙ୍କ ସାମ୍ନାରେ। ନୂଆ ଟପିକ, ନୂଆ ଭିଡ଼ିଓ। ଆଜି ଆମେ ଆଲୋଚନା କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଉପରେ। ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇବେ ଶିଶୁ ସେବିକା। ଏ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ କ'ଣ ଗାଇଡଲାଇନ ଆସିଛି ଏବଂ କେମିତି ନିଯୁକ୍ତି ପ୍ରକ୍ରିୟା ହେବ, ସେ ସମ୍ପର୍କରେ ଆଜିର ଡିଟେଲ୍ସ ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ନୋଟିଫିକେସନ ନମ୍ବର 17705, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ 30 ଜୁନ 2025ରେ ନୋଟିଫିକେସନ ଜାରି କରାଯାଇଛି। ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯୋଉଠି ଶିଶୁ ବାଟିକା ଶ୍ରେଣୀ ଖୋଲାଯାଇଛି, ସେ ସମସ୍ତ ବିଦ୍ୟାଳୟରେ ଶିଶୁ ସେବିକା ନିଯୁକ୍ତି ଦିଆଯିବ। ନ୍ୟାସନାଲ ଏଜୁକେସନ ପଲିସି, ଏନ୍ଇପି 2020 ଅନୁଯାୟୀ ଇସିଇ କୁ ସୁଦୃଢ଼ କରିବା ପାଇଁ ପ୍ରଥମ ଥର ରାଜ୍ୟ ସରକାର ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ 5ରୁ 6 ବର୍ଷ ପିଲାଙ୍କ ପାଇଁ ଶିଶୁ ବାଟିକା ଶ୍ରେଣୀ ଖୋଲାଯାଇଛି, ସେହି ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଶ୍ରେଣୀର ସହଯୋଗ କରିବା ପାଇଁ ଶିଶୁ ସେବିକା ନିଯୁକ୍ତି ଦିଆଯିବ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ବେଟର ସପୋର୍ଟ ସିଷ୍ଟମ ଏବଂ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟର ବେଟର ଲର୍ଣ୍ଣିଂ ଆଉଟକମ୍ ପାଇଁ ସରକାର ଚିନ୍ତା କରିଛନ୍ତି। କେମିତି ନିଯୁକ୍ତି ଦିଆଯିବ ଶିଶୁ ସେବିକା? ବିଦ୍ୟାଳୟ ମାନଙ୍କର ଶିଶୁ ବାଟିକା ଶ୍ରେଣୀର ଏନରୋଲମେଣ୍ଟ ଷ୍ଟ୍ରେଂଥ ଅନୁସାରେ ଶିଶୁ ସେବିକା ନିଯୁକ୍ତି ପ୍ରକ୍ରିୟା କରାଯିବ। ଯେଉଁ ଶିଶୁ ସେବିକା ନିଯୁକ୍ତି ପାଇବେ, ସେମାନଙ୍କର ମାସିକ 3000 ଟଙ୍କା ପାରିଶ୍ରମିକ ରହିବ। ବିଦ୍ୟାଳୟ ପରିଚାଳନା କମିଟି, ଏସଏମସି, ଶିଶୁ ସେବିକା ନିଯୁକ୍ତି ପ୍ରକ୍ରିୟାର ସମସ୍ତ ଦାୟିତ୍ୱ ବହନ କରିବେ। ଓସେପା ତରଫରୁ ଶିଶୁ ସେବିକା ନିଯୁକ୍ତି ସମ୍ପର୍କିତ ଗାଇଡଲାଇନ ପ୍ରସ୍ତୁତ କରାଯିବ। ସେମାନଙ୍କର ଡ୍ୟୁଟିଜ କଣ ରହିବ, ରେସ୍ପନ୍ସିବିଲିଟିଜ କଣ ରହିବ, ଏ ସମ୍ପର୍କରେ ଓସେପା ତାର ଗାଇଡଲାଇନ ପ୍ରସ୍ତୁତ କରିବ। ଶିଶୁ ସେବିକା ମାନେ ଯୋଉ ଦରମା ପାଇବେ, ତାହା ସମଗ୍ର ଶିକ୍ଷା ବଜେଟରୁ ବହନ କରାଯିବ। ତ ଏଥିରୁ ସ୍ପଷ୍ଟ ହେଲା, ସରକାରୀ ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ ଶିଶୁ ସେବିକା ନିଯୁକ୍ତି ପାଇବେ। ସେ ନିଯୁକ୍ତି ନିମନ୍ତେ ସେ ବିଦ୍ୟାଳୟର ଶିଶୁ ବାଟିକାର ଏନରୋଲମେଣ୍ଟ ଷ୍ଟ୍ରେଂଥ କେତେ ଅଛି, ତାକୁ ବିଚାର କରାଯିବ। ସେ ସମ୍ପର୍କରେ ଓସେପା ତରଫରୁ ଗାଇଡଲାଇନ ଏବଂ ଶିଶୁ ସେବିକା ମାନଙ୍କର ଡ୍ୟୁଟିଜ, ରେସ୍ପନ୍ସିବିଲିଟିଜ, ଶିଶୁ ସେବିକା ନିଯୁକ୍ତି ନିମନ୍ତେ ସିଲେକ୍ସନ ପ୍ରୋସେସ ଏସଏମସି ଉପରେ ଦାୟିତ୍ୱ ବହନ କରିଛନ୍ତି ସରକାର। ଏସଏମସି ତାକୁ ସିଲେକ୍ସନ କରିବେ ଏବଂ ଶିଶୁ ସେବିକା ମାନଙ୍କର ଦରମା 3000 ରହିବ। ସେଇ ଦରମା ସମଗ୍ର ଶିକ୍ଷା ବଜେଟରୁ ବହନ କରାଯିବ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।